ସରକାର ଲଞ୍ଚ କଲେ ଡିଜିପିନ୍। ତେବେ ଏଇ ଡିଜିପିନ୍ କ'ଣ, କ'ଣ ଏହାର କାମ, ଯାହା ଆମେ ଭିଡ଼ିଓରେ ଜାଣିବା। ଆପଣମାନେ ଜାଣିଥିବେ ପୋଷ୍ଟାଲ ପିନକୋଡ୍ ରହିଛି 6 ଡିଜିଟ୍ର ବା 6 ଅଙ୍କ ବିଶିଷ୍ଟ, କିନ୍ତୁ ସରକାର ଏବେ ରିସେଣ୍ଟଲି ଆରମ୍ଭ କରିଦେଲେ ଡିଜିପିନ୍। ତେବେ ଏଇ ଡିଜିପିନ୍ ରହିଛି 10 ଅଙ୍କ ବିଶିଷ୍ଟ। ତେବେ ଏହା କେଉଁ କାମରେ ଆସିବ, ଆପଣଙ୍କ ନିଜ ଘରର ଡିଜିପିନ୍ କ'ଣ ରହିଛି କେମିତି ମଧ୍ୟ ଆପଣ ଜାଣିବେ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ନିଜର ଡିଜିପିନ୍ ଜାଣିବା ପାଇଁ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ DIGIPIN, D I G I P I N. ଏଇଠି ଉପରେ ଆସିବ ନୋ your DIGIPIN, ବାସ୍ ତାରି ଲିଙ୍କ ଉପରେ କ୍ଲିକ୍ କରିବେ। ଏବେ ଏଇଠି ଦେଖନ୍ତୁ ଆପଣଙ୍କୁ ଲୋକେସନ୍ ଏନାବଲ୍ କରିବା ପାଇଁ କହିବ, ତ ମୁଁ ଏନାବଲ୍ରେ କ୍ଲିକ୍ କରିବି। ଆପଣ ନୋଟିଫିକେସନ୍ର ପ୍ୟାନେଲକୁ ଯାଇକି ଆପଣଙ୍କର ଏଇଠି ଯେଉଁ ଲୋକେସନ୍ ରହିଛି ତାହାକୁ ଯେମିତି ଦେଖନ୍ତୁ ମୁଁ ଅନ୍ କରିଦେଲି। ଏବେ ଆଉ ଥରେ ମୁଁ ରିଫ୍ରେଶ୍ କରୁଛି, ଯେମିତି ଦେଖନ୍ତୁ ଆଉ ଥରେ ଆମେ ଆସିବା, ଅଟୋମେଟିକ୍ ଦେଖନ୍ତୁ କେମିତି ଆମର ଏଠି ଗେଟିଂ ୟୁଜର ଲୋକେସନ୍ ମଧ୍ୟ ଦେଖାଉଛି। ତେବେ ଏଇଠି ଆମକୁ ଏକ 10 ଡିଜିଟ୍ର ନମ୍ବର ମଧ୍ୟ ଦେଖିବାକୁ ମିଳିବ, ଯାହାକି ଏହା ପୂର୍ବରୁ ନଥିଲା। ଏହା ହେଉଛି କ'ଣ ନା ଆମର ପୋଷ୍ଟାଲର ଯେଉଁ 6 ଡିଜିଟ୍ ପିନ୍ ବ୍ୟବହାର କଲେ ପ୍ରତି ମାନେ ମିନିମମ୍ 7 8ଟି ଗାଁକୁ ନେଇକି ମଧ୍ୟ ଗୋଟିଏ ପିନ୍ ହୋଇଥାଏ, କିନ୍ତୁ ଏବେ ଯେଉଁ ଆସିଗଲା ଡିଜି ପିନ୍, ଇଏ 10 ଡିଜିଟ୍ର ପିନ୍ ରହିବ। ଏହା କେବଳ ଦେଖନ୍ତୁ ଆସିଗଲା ଆପଣଙ୍କ ସାମ୍ନାରେ, ଏହା କେବଳ ଆମ ନିଜ ଘର ଲୋକେସନକୁ ବେଷ୍ଟ କରିକି ଇଏ 10 ଡିଜିଟ୍ ପିନ୍ ଆସିଲା। ଏଇ ପିନ୍କୁ ଆପଣ ଯେଉଁଠୁ ସେୟାର କରିବେ, ଚାହିଁଲେ କ୍ୟୁ ଆର୍ କୋଡ୍ ମାଧ୍ୟମରେ କରିପାରିବେ, କପି କରିପାରିବେ। ଏଇ ପିନ୍ ଯେଉଁଠୁ ପଠେଇବେ ଯେକୌଣସି ଆପଣଙ୍କର ଲୋକେସନ କ୍ଷେତ୍ରରେ, ତ ଏକ୍ଜାକ୍ଟ ଲୋକେସନ ଆପଣଙ୍କ ଘର ପାଖରେ ସେ ଲୋକ ଆସି ମଧ୍ୟ ପହଞ୍ଚି ପାରିବ, ବା ଆପଣ ପାର୍ସଲ କ୍ଷେତ୍ରରେ ୟୁଜ୍ କରିପାରିବେ, ଅଲଗା କେଉଁଠି ମଧ୍ୟ ଏହାକୁ ୟୁଜ୍ କରିପାରିବେ। ସରକାର ଆରମ୍ଭ କରିଦେଲେ ନୂଆ ଡିଜିପିନ୍ ସର୍ଭିସ। ଆପଣ ଏମିତି ମଧ୍ୟ ଚେକ୍ କରନ୍ତୁ, ନିଜର ଡିଜିପିନ୍କୁ ମଧ୍ୟ ଜାଣନ୍ତୁ।